ଫଟୋଲ୍ୟାବ ଇଣ୍ଡିଆର ଦୀପାବଳି ବିଜ୍ଞାପନକୁ ନେଇ ବିବାଦ, ବିରୋଧ ପରେ ଡିଲିଟ୍ ହେଲା ଟ୍ୱିଟ୍, ଫଟିଲା ବିଜ୍ଞାପନ, ବୟକଟ୍ କରିବାକୁ ତେଜିଲା ଦାବି। ଫ୍ୟାବ୍ ଇଣ୍ଡିଆ ବ୍ରାଣ୍ଡର ବିଜ୍ଞାପନକୁ ନେଇ ବିବାଦ, ପୋଷାକ, ଘର ସାଜସଜ୍ଜା ଏବଂ ଜୀବନଶୈଳୀ ଉତ୍ପାଦ ସହିତ ଜଡ଼ିତ କମ୍ପାନୀ ଫ୍ୟାବ୍ ଇଣ୍ଡିଆ ଦୀପାବଳିକୁ ନେଇ ଏକ ବିଜ୍ଞାପନ ତିଆରି କରିଛି। ଫ୍ୟାବ୍ ଇଣ୍ଡିଆ ତରଫରୁ ଦୀପାବଳି ଉପଲକ୍ଷେ ଜସନ୍ ଏ ରିୱାଜ ଅଭିଯାନ ଆରମ୍ଭ ହୋଇଛି। ତେବେ ହିନ୍ଦୁ ଧର୍ମୀୟ ଭାବନାକୁ ଆଘାତ ପହଞ୍ଚାଇଥିବାରୁ ଏ ବିବାଦୀୟ ବିଜ୍ଞାପନକୁ ଚାରିଆଡ଼ୁ ବିରୋଧ କରାଯାଇଛି। ଏହାସହ ଏହି ବ୍ରାଣ୍ଡକୁ ବୟକଟ୍ କରିବା ପାଇଁ ମଧ୍ୟ ଦାବି ହୋଇଛି। ଖବର ଅନୁଯାୟୀ ଫ୍ୟାବ୍ ଇଣ୍ଡିଆ ତରଫରୁ ପ୍ରଥମେ ଟ୍ୱିଟ୍ କରି କୁହାଯାଇଥିଲା, ଯେହେତୁ ଆମେ ପ୍ରେମ ଏବଂ ଆଲୋକର ପର୍ବକୁ ସ୍ୱାଗତ କରୁଛୁ, ଫ୍ୟାବ୍ ଇଣ୍ଡିଆ ଦ୍ୱାରା ଜସନ୍ ଏ ରିୱାଜ ଅଭିଯାନ ଆରମ୍ଭ କରାଯାଉଛି। ଏହା ଏପରି ଏକ ସଂଗ୍ରହ ଯାହା ଭାରତୀୟ ସଂସ୍କୃତି ପ୍ରତି ସୁନ୍ଦର ଭାବରେ ନିଷ୍ଠାଭାବ ଅର୍ପଣ କରିଥାଏ। ତେବେ ବିବାଦ ବଢ଼ିବା ପରେ ଏହି ଟ୍ୱିଟ୍ ଡିଲିଟ୍ କରି ଦିଆଯାଇଛି, ପରେ ଉକ୍ତ ବିଜ୍ଞାପନକୁ ମଧ୍ୟ ହଟାଇ ଦିଆଯାଇଛି। ଏହାକୁ ବିରୋଧ କରି ବିଜେପି ଯୁବମୋର୍ଚ୍ଚା ସଭାପତି ତେଜସ୍ୱୀ ସୂର୍ଯ୍ୟ ଟ୍ୱିଟ୍ କରିଥିଲେ, ଦୀପାବଳି ଜସନ୍ ଏ ରିୱାଜ ନୁହେଁ, ଏହା ହିନ୍ଦୁ ଧାର୍ମିକ ଭାବନାକୁ ଆଘାତ ଦେଇଛି। ଜାଣିଶୁଣି ଫ୍ୟାବ୍ ଇଣ୍ଡିଆ ଏଭଳି କରିଥିବା ଯୋଗୁଁ ତାକୁ ଆର୍ଥିକ କ୍ଷତିର ସାମ୍ନା କରିବାକୁ ପଡ଼ିବ। ସେହିପରି ସାମ୍ବାଦିକା ଶେଫାଳି ବୈଦ୍ୟ ଲେଖିଛନ୍ତି, ଦୀପାବଳିରୁ ହିନ୍ଦୁତ୍ୱକୁ ବାଦ ଦେବାକୁ ଆପଣ ବଢ଼ିଆ କାମ କରୁଛନ୍ତି, ଏହାକୁ ପ୍ରେମ ଓ ପ୍ରକାଶର ଉତ୍ସବ କହୁଛ ଏବଂ ଟାଇଟଲ ଦେଉଛ ଜସନ୍ ଏ ରିୱାଜ। ତେବେ ବିଜ୍ଞାପନକୁ ନେଇ ବିବାଦ ଘଟଣା ପ୍ରଥମ ନୁହେଁ, ଏହା ପୂର୍ବରୁ ମଧ୍ୟ ବହୁ ଲୋକପ୍ରିୟ କମ୍ପାନୀ ଧର୍ମୀୟ ଭାବନାକୁ ପ୍ରଭାବିତ କରିବା ଭଳି ବିଜ୍ଞାପନ ପ୍ରସ୍ତୁତ କରି ଫସିଛନ୍ତି, ସେମାନଙ୍କୁ ଆର୍ଥିକ କ୍ଷତି ମଧ୍ୟ ସହିବାକୁ ପଡ଼ିଛି। ନିକଟରେ ମାନ୍ୟବର କମ୍ପାନୀର ବିଜ୍ଞାପନରେ ଅଭିନେତ୍ରୀ ଆଲିଆ ଭଟ୍ଟଙ୍କ କନ୍ୟାଦାନ ବଦଳରେ କନ୍ୟାମାନ ଶବ୍ଦର ବ୍ୟବହାରକୁ ନେଇ ବିବାଦ ଦେଖାଦେଇଥିଲା। ସେହିପରି ଗହଣା କମ୍ପାନୀ ତନିଷ୍କର ଏକ ବିଜ୍ଞାପନରେ ମୁସଲିମ ପରିବାରରେ ହିନ୍ଦୁ ବୋହୂର ଗୋଦ ଭରାଇ ହେଉଥିବାର ଦେଖାଯାଇଥିଲା, ଯାହାକୁ ପ୍ରବଳ ବିରୋଧ କରାଯାଇଥିଲା। ଅଷ୍ଟ୍ରେଲିଆର ଏକ କମ୍ପାନୀ ଭଗବାନ ଗଣେଶଙ୍କ ମୂର୍ତ୍ତି ସମ୍ମୁଖରେ ମାଂସ ରଖାଯାଇଥିବାର ଏକ ବିଜ୍ଞାପନ ଜାରି କରି ବିବାଦକୁ ଆସିଥିଲା। ସର୍ଫ ଏକ୍ସେଲର ହୋଲିକୁ ନେଇ ଏକ ବିଜ୍ଞାପନକୁ ମଧ୍ୟ ପ୍ରବଳ ବିରୋଧର ସାମ୍ନା କରିବାକୁ ପଡ଼ିଥିଲା। ବ୍ୟୁରୋ ଇନ୍ପୁଟ୍ ସହ ଡକ୍ଟର ସମନ୍ୱୟ ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।